ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2026। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ଗଣୁ ବ୍ଲଗ୍ସରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ କଥା ହେବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଡିଲେ କାହିଁକି ହେଉଛି ଏବଂ କେବେ ଆସିବ ପଇସା, ସେ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ପେମେଣ୍ଟ କି ପାଇଁ ଡିଲେ ହେଉଛି, ମାନେ ମେନ୍ ରିଜନ୍ କ'ଣ ଯେ ପେମେଣ୍ଟ ଆମର ଏତେ ଦୀର୍ଘ ଦିନ ଧରି କି ପାଇଁ ଆସିନାହିଁ ଏବେ ଯାଏଁ। ଏହି ସ୍କଲାରସିପ୍ ଟଙ୍କା ରିଲିଜ୍ ହେବା ପୂର୍ବରୁ ମାନେ କେତେ ଗୁଡ଼ିଏ ଭେରିଫିକେସନ୍ ପ୍ରୋସେସ୍ ହୁଏ, ଯେଉଁଟାକି ଆମର କଲେଜ ଭେରିଫିକେସନ୍ ହେଉ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଉ ଏବଂ ଷ୍ଟେଟ୍ ଲେଭେଲ୍ ଆପ୍ରୁଭାଲ୍ ସବୁ କମ୍ପ୍ଲିଟ୍ ହେବାରୁ ପଇସା ଆସିଥାଏ। ସେକେଣ୍ଡ କଥା ହେଲା, ଦ୍ୱିତୀୟ ରିଜନ୍ ହେଉଛି କ'ଣ ନା ଆମର ଫଣ୍ଡ ରିଲିଜ୍। ଗଭର୍ଣ୍ଣମେଣ୍ଟ ତିଜୋରିରୁ ଫଣ୍ଡ ରିଲିଜ୍ ହେବା ପରେ ପେମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହୁଏ, ଯେଉଁଟାକି ଆମର ଫାଇନାଲ୍, ଯେଉଁଟା ଆମର ପେମେଣ୍ଟ ପ୍ରୋସେସ୍ ୟା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ୟା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଲା ପରେ ଯେଉଁଟା ଆମର ନେକ୍ସଟ ଷ୍ଟେପ୍ ହୋଇଥାଏ। ତାରପରେ ଥାର୍ଡ଼ ରିଜନ୍ ହେଉଛି ବ୍ୟାଙ୍କ ପ୍ରୋସେସିଂ ଟାଇମ୍, ମାନେ ଆମର ବ୍ୟାଙ୍କ ପେମେଣ୍ଟ ସେକ୍ସ, ମାନେ ଆମର ଯେତେବେଳେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଲା ପରେ ପେମେଣ୍ଟ ସାଙ୍କସନ୍ ହୁଏ, ହେଲା ପରେ ମଧ୍ୟ ଆମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନଥାଏ। ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ within 12 to 24 hours time ନେଇଥାଏ। ତ ଆମର ଗୋଟେ ରିଜନ୍ ହେଉଛି ବ୍ୟାଙ୍କ ପ୍ରୋସେସିଂ ଟାଇମ୍। ଯଦି ବ୍ୟାଙ୍କ ଆମର ଡିଲେ କରୁଛି ବୋଲେ ପଇସା ଆସିବାରେ ହଁ 7-15 ଦିନ ବିଳମ୍ବ ହୋଇପାରେ। ଏବେ ଆସନ୍ତୁ ଜାଣିବା ଟଙ୍କା କେବେ ଆସିପାରେ। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ କରେଣ୍ଟ ଅପଡ଼େଟ୍ ଅନୁସାରେ ସ୍କଲାରସିପ୍ ସାଙ୍କସନ୍ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି ସମସ୍ତ ପିଲାମାନଙ୍କର। ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଅନୁସାରେ ଏପ୍ରିଲ 10 ଠାରୁ ଏପ୍ରିଲ 20 ମଧ୍ୟରେ ଅନେକ ପିଲାଙ୍କୁ ପଇସା ମିଳିପାରେ, ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇପାରେ। ପେମେଣ୍ଟ ରିଲିଜ୍ ହେବାର ପ୍ରୋସେସ୍ ହେଉଛି ଯେଉଁଟାକି ଆମର ପେମେଣ୍ଟ ଫେଜ୍ ୱାଇଜ୍ ଆସିଥାଏ, ଯେଉଁଟାକି ସବୁ ପିଲାଙ୍କୁ ଏକାଥରକେ ମିଳିନଥାଏ। ବାକି ଗଭର୍ଣ୍ଣମେଣ୍ଟଙ୍କ ଇନଫର୍ମେସନ୍ ଅନୁଯାୟୀ ଅଲମୋଷ୍ଟ ପିଲାଙ୍କୁ ଏପ୍ରିଲ 10ରୁ 20 ମଧ୍ୟରେ ପଇସା ମିଳିବାର ସମ୍ଭାବନା ବେଶୀ ଅଛି। ତ ସମସ୍ତଙ୍କୁ ଏହି ଦିନରେ ଟଙ୍କା ଆସିନପାରେ, ମାନେ ଗୋଟେ ଦିନରେ ଟଙ୍କା କେବେ କାହାକୁ ଆସିନପାରେ। ନିଜର ସ୍କଲାରସିପ୍ ପୋର୍ଟାଲରେ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଆକାଉଣ୍ଟ ଆଧାର ଲିଙ୍କ ଏବଂ ଆକ୍ଟିଭ୍ ଥିବା ଆବଶ୍ୟକ, ମାନେ ଆକାଉଣ୍ଟ ସିଡ଼ିଂ ମାନେ ଡିବିଟି ଲିଙ୍କ ଥିବା ଆବଶ୍ୟକ। କି ପାଇଁ ବୋଲେ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟଙ୍କର ପଇସା ପିଏଫ୍ଏମ୍ଏସ୍, ପବ୍ଲିକ୍ ଫାଇନାନ୍ସିଆଲ ସିଷ୍ଟମ୍ ଦ୍ୱାରା ପଇସା ଗଭର୍ଣ୍ଣମେଣ୍ଟ ଆମ ଆକାଉଣ୍ଟକୁ ପଠାଇଥାଏ, ସେତେବେଳେ ସେ ଦେଖେ ଯେ ଆକାଉଣ୍ଟ ଡିବିଟି ଲିଙ୍କ ଅଛି କି ନାହିଁ। ଯେତେବେଳେ ଆକାଉଣ୍ଟ ଡିବିଟି ଲିଙ୍କ ଥାଏ, ସେତେବେଳେ ସେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, ମାନେ ଡାଇରେକ୍ଟ ଆମର ପଇସା ଆମ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେଇଥାଏ। ଆଶା କରିବି ଭିଡ଼ିଓ ଇନଫର୍ମେଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଦ୍ୱାରା ଆମର ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.